ମୁଁ ବସ୍ତର ମୌଜାର ଲୋକନାଥ ମାହାଳି ବସ୍ତର ଆଶ୍ରମରେ ଉପସ୍ଥିତ। ମନ୍ଦର ବାବା ଆମର ସାଧୁ ସମାଜର ମୁଖ୍ୟ। ତାଙ୍କୁ ଆମେ ପଚାରୁଛୁ ଜଗତ ଭଗତ ସାଧୁ ସମାଜ ୟାଙ୍କର କଲ୍ୟାଣମୂଳକ କେମିତି କାମ ହେବ, ଶିକ୍ଷା ଧର୍ମ ଏ ବିଷୟରେ ଆମେ ଜାଣିବା ପାଇଁ ଚିନ୍ତା କରୁଛୁ। ବାବା ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ବାବା ମହୋଦୟ ଆମକୁ ଟିକେ ଏ ବିଷୟରେ ସୂଚନା ଦେବେ। ମହିମା ସମାଜର ସାଧୁ ଅବଧୂତ ମନ୍ଦରଧର ବାବା ଜଗତ ଭଗତଙ୍କର ବିଷୟରେ କିଛି ନିର୍ଦ୍ଦେଶ ଦେବା ପାଇଁ ଚାହୁଁଛୁ। ଏହି ଶୁଭ ସମୟରେ ଆମେ ୟାର ଉତ୍ତର ଦେବା ପାଇଁ ଚାହୁଁଛୁ। ଆମର ମହିମା ଧର୍ମର ଭକ୍ତ କବି ଭୀମ ଭାଇ ସେ ଗୋଟିଏ ଦୃଷ୍ଟା ଦେଇଛନ୍ତି। ଇଏ ଯୁଗରେ ଥିବା ସାଧୁ ସନ୍ଥ ଥିବା ରାଜପୁତ୍ର ସବେ ହେଲେଣି ବୁଝନା ଏତିକି ପ୍ରମାଣ ସାଧୁ କିଛି ଦେଖୁଛୁ ଭାବନା। ଆଜି ବର୍ତ୍ତମାନ ସାଧୁ ସନ୍ନ୍ୟାସୀମାନଙ୍କ ଦେଶରେ ବିଭିନ୍ନ ପ୍ରକାର ଲୋକ ଛଦ୍ମବେଶ ଧାରଣ କରି ଆମେ ଅମକ ସମାଜର ସାଧୁ ଦେଶ ଧରି ଧର୍ମ ପ୍ରଚାର କରୁଛୁ। ଯଥା ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ତ୍ରେତା ଯୁଗରେ ରାମାୟଣ ସମସ୍ତେ ଜାଣନ୍ତି। ସୀତା ରାମ ଲକ୍ଷ୍ମଣ ପ୍ରଭୁ ଆମେ ବିଶ୍ୱାସ କରୁ। ରାମଚନ୍ଦ୍ର ସ୍ୱୟଂ ଅବତାରୀ, କିନ୍ତୁ ସୀତା ମଧ୍ୟ ଅବତାରୀ ସେ ସମସ୍ତେ ଜାଣନ୍ତି। କିନ୍ତୁ ସେମାନେ ମଧ୍ୟ ମାୟାରେ ମୋହିତ ହେଇଛନ୍ତି। ଆମର ଗୋଟେ କଥା କହନ୍ତି, ଲୋକ କହନ୍ତି ରାମ ହୁଣ୍ଡା, ସୀତା ବି ହୁଣ୍ଡି। ରାବଣ ବିଶ୍ୱବାର ପୁତ୍ର ହେଉଛି ରାବଣ, ସେ ହେଉଛି ମହାଜ୍ଞାନୀ, ସେ ସମସ୍ତେ ଜାଣିପାରେ। ତଥାପି ସେ ରାମକୁ ଶୁଣିପାରିବ ନାହିଁ, ସେ ଜାଣିଛି। କିନ୍ତୁ ଗୋଟେ ମାୟା ରୂପ ସନ୍ନ୍ୟାସୀ ରୂପ ଧରିକି ସେ ସୀତାଙ୍କୁ ଅପହରଣ କରି। ଆଚ୍ଛା, ସୀତା ବି ଆଣନ୍ତି। ସେ ଋଷିଙ୍କ ରୂପ ଧରି ଯଥାର୍ଥ ନ୍ୟାୟ ତାକୁ କହିକିରି ସୀତାଙ୍କ ମନକୁ ପରିବର୍ତ୍ତନ କରି। ସେମିତି ବର୍ତ୍ତମାନ କତିପୟ ଲୋକ ବିଭିନ୍ନ ପ୍ରକାର ରୂପ ଧାରଣ କରି ସାଧୁ ସନ୍ନ୍ୟାସୀ ରୂପ ଧାରଣ କରି ଜଗତ ଭଗତଙ୍କର ମନକୁ ବିମୋହିତ କରୁଛି। ସାଧାରଣତଃ ଦେଖନ୍ତୁ, ଜଣେ ଚୋର ଜଣେ ଡକାଇ ସିଏ ଯେଉଁ ପ୍ରକାର ଭାଷଣ ଦେବ, କିନ୍ତୁ ପ୍ରକୃତ ଜ୍ଞାନୀ ସେ ମଧ୍ୟ ସେତେ କହିପାରିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେହି ଶାସ୍ତ୍ରବାଣୀ ଲୋକଙ୍କୁ ଶୁଣେଇ ଜନସମାଜକୁ ବିପଦଗାମୀ କରୁଛନ୍ତି। ଏବେ ଜଣେ ସନ୍ନ୍ୟାସୀ ସିଏ ମୋବାଇଲ ମାଧ୍ୟମରେ ଭାଷଣ ଦେଉଥିଲା। ଆମର ଗୋଟେ କଥାରେ କହନ୍ତି, ନିଜକୁ ନା ସେଇ ବୁଝି ପରକୁ ଦେଉଥାଇ ବସୁଛି। ସେଇ ଲୋକ କେଉଁ ସମାଜର ଏବଂ କାହାଠାରୁ ଉପଦେଶ ପାଇଛି ତାର ପରିଚୟ ସେ ଦେଇନି। କିନ୍ତୁ ଗୋଟେ ସମାଜର ରୂପ ଧାରଣ କରି ସେ କହୁଛି ଆମେ ସର୍ବସଭା, ଆମେ ହେଉଛି ଶ୍ରେଷ୍ଠ। ତେଣୁ ମୁଁ ଜମା ସମାଜକୁ ଅନୁରୋଧ କରୁଛି ଏବଂ ଉପଦେଶ ଦେଉଛି, ବାହ୍ୟ ଲୋକ ବେଶ ଧାରଣକାରୀ ସନ୍ନ୍ୟାସୀମାନଙ୍କର
କଥାରେ ଭୁଲି ନ ଯାଇ ପ୍ରକୃତ ଶାସ୍ତ୍ର ବାକ୍ୟରେ ଚଳ। ଆଜି ତମେ ଦେଖ ପତ୍ର ପତ୍ରିକାରେ ବିଭିନ୍ନ ପ୍ରକାର ସାଧୁମାନଙ୍କର ବାହାରୁ ଯଥା ସାରଥୀ ସୁର ଆପ ବିରାଟ ବିରାଟ ଗ୍ରନ୍ଥ ଲେଖିଛନ୍ତି, ବିରାଟ ଆଶ୍ଚର୍ଯ୍ୟଜନକ ଦେଖାଉଛନ୍ତି, ତେଣୁ ଲୋକମାନେ ପ୍ରଭାବିତ ହେଇଛନ୍ତି। କିନ୍ତୁ ପ୍ରକୃତ ପଛରେ ଯିଏ ଚାଲୁଛି ତା ପାଖରେ ବସୁନାହିଁ। ସାଧାରଣତଃ ଗୋଟିଏ ଧର୍ମ ଆଚରଣ ହେଉଛି ସେ ଜାଗାରେ ଆମ ସାଧାରଣତଃ ଗୋଟେ ଆବାହନ କାଳରୁ ପାଲା ହେଉଛି, ପାଲାକୁ କେହି ଲୋକ ଯାଆନ୍ତି, ଯେଉଁଠି ଅପରା ହେଉଛି ସେଠି ବହୁତ ଲୋକ। ତେଣୁ ବର୍ତ୍ତମାନ ଅବସ୍ଥାରେ ପ୍ରକୃତ ସାଧୁ ତାକୁ ଚିହ୍ନିକିରି ଜନସମାଜ ଅନୁପ୍ରାଣିତ। ମୁଁ କାହା ନାଁ କହୁନି, ଆମ ସାଧାରଣତଃ ଗୋଟେ ମୁଁ କଥା କହିପାରେ। ବିଶ୍ୱନାଥ ଦାସ ସିଏ ଆମ ଦ୍ୱାରା ପ୍ରଥମେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମନକୁ ମନ ସମାଜ ଜାଣେନି, ଆମେ ବି ଜାଣିନୁ। ସେ ତାର ମନକୁ ମନ ବକଳ ପିନ୍ଧି ସେ କହୁଛି ଆମେ ପୁରା ବ୍ରହ୍ମ ହଉ। ସବୁ ପଚାର ପ୍ରକୃତ ତାର ଗୁରୁ କିଏ, ଆଉ କେଉଁ ସମାଜରୁ ସେ ବକଳି ବାବା ସମାଜରେ କହନ୍ତି ଗୋଟିଏ ଜଣେ ମହିମା ଧର୍ମର ସନ୍ନ୍ୟାସୀ ସିଏ ଏମିତି କାମ କରିଛି ବର୍ତ୍ତମାନ RSND ଜେଲରେ ରହିଛି। ଜଣେ ଲୋକ ଜଣେ ସାଧୁ ଯଦି ଅନ୍ୟାୟ କରେ ସିଏ ଚାରିଆଡ଼େ ପ୍ରକୃତି ନେଇଥାଏ। ଆମେ କ'ଣ ଶେଷରେ ସମାଜ ବି ଦୋଷୀ ମହିଳାର ସନ୍ଧି କ'ଣ କରିବା? ତେଣୁ ମୁଁ ସମାଜକୁ ଜଣାଉଛି ବର୍ତ୍ତମାନ ପରିସ୍ଥିତିରେ ନିଜେ ଅନୁଭୂତି କର, ସାବଧାନ ହୁଅ। ଛଦ୍ମବେଶୀ ସାଧୁ ବହୁତ ବୁଲୁଛନ୍ତି ନା? ଛଦ୍ମବେଶୀ ତ ବହୁତ କ'ଣ କରିବା? ସାଧାରଣ ଲୋକ ଯିଏ ନିଷେଧାଜ୍ଞା ରଖିଲା ସେ ବାବା ଆଉ ସେ ସନ୍ନ୍ୟାସୀ ଆଉ ଲୋକ ଆଉ ପ୍ରମାଣ ଲୋକ ତ ସବୁ ଡରିକିରି ଅଛନ୍ତି, ଯିଏ ଯାହା ବୁତେଇଲା ସେଥିରେ ଚାଲିଲେ ଆଉ। ଶାସ୍ତ୍ର ବର୍ଷଣ କୁହାଯାଉଛି ଗୋଟେ କଥା ଅଛି, ଯେତେବେଳେ ଚେତା ଯୁଗ ଏ ଦ୍ୱାପର ଯୁଗ ଶେଷ ହେଇଗଲା, ପରୀକ୍ଷିତ ରାଜା ଯୁଧିଷ୍ଠିର 12 ବର୍ଷ ରାଜା ହେଇଥିଲେ ଦ୍ୱାପର ଯୁଗରେ। ସେ ହେଉଛି ଶେଷ ରାଜା। ସେ ତାଙ୍କର ସ୍ୱର୍ଗାରୋହଣ କରିବେ, ସବୁ ପରୀକ୍ଷିତ ରାଜା ହେଇଗଲେ। ପଞ୍ଚୁ ପାଣ୍ଡବଙ୍କ ଭିତରେ ସହଦେବ ସିଏ ଆଗତ ହୁଏତ ତୁ ଜାଣିପାରୁନି, କିନ୍ତୁ କାହାକୁ କିଛି ପହଞ୍ଚି ନାହିଁ। ଯୁଧିଷ୍ଠିର ପଚାରିଲେ ସେ କହିଲେ। ସହଦେବ କ'ଣ କରିଥିଲେ, କରିକି ବାଣ୍ଟିଥିଲେ ମନ୍ତ୍ର ମାଧ୍ୟମରେ କି ଯେକୌଣସି ପ୍ରକାର ଚାଷୀରେ ପାଉଳି ବ୍ରାହ୍ମଣ ଜମି ଚାଷ କରୁଥିଲା, ଗୋଟେ ଟଙ୍କା ଗଣା ପାଇଲା, କହିଲା ମୁଁ ତ ବ୍ରାହ୍ମଣ ଜମିରୁ ପାଇଲି, ଏଇଟା ବ୍ରାହ୍ମଣର। ବ୍ରାହ୍ମଣ ନାହିଁ ପହଞ୍ଚି ଖର୍ଚ୍ଚର ପ୍ରଭାବ ଅଛି ନା, ବ୍ରାହ୍ମଣ କହିଲା ତୁ ତ ପାଇଲୁ ତୁ ମୋତେ କାହିଁକି ଇଏ ନେଲା ନାହିଁ ନା, ସିଏ
ଦେବା ପାଇଁ ଆଗ୍ରହ ତ ଯାଇ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। ଘଟଣା କଥା ସେଠୁ ସହଦେବ କହିଲେ ଆଚ୍ଛା ତ ସନ୍ଧ୍ୟା ହେଲାଣି, ଆଜି ରାଜସଭା ବନ୍ଦ ହଉ, ତାଙ୍କୁ ଗୋଟେ ଘରେ ରଖିଦିଅନ୍ତୁ, କାଲି ସକାଳେ ବିଚାର ହେବ। ଇଏ କ'ଣ କରିଲେ, ସେ ଯେଉଁ କରିଡର ଫିକିଲେ। ଦାସିଆ କହିଲା ଇଏ କହିଲା ମୁଁ ପାଇଛି ମୋର, ସେ କହିଲା ମୋ ଜମି ପାଇ ଦୂର। ସେଠୁ ଯୁଧିଷ୍ଠିରଙ୍କ ମୁଣ୍ଡରେ ପଶିଲା କ'ଣ ନା ପାଇବା ପୋଷା ଧନ ରାଜକୋଷରେ ରହିବ। ସେଥି ସକାଶେ ଯିଏ ଯାହା ପାଇଲା ସେ ପ୍ରକାଶ କରେ ନା, କଳି ଯାଇକି ରାଜକୋଷରେ ରହିଲା। ଇଏ ରାଜା ହେଲେ, ସେ ଯାଉଛନ୍ତି ଶିକାର କରିବା ପାଇଁ। କଳି କ'ଣ କରିଛି, ଗୋଟା 3 ବାଜିଆ ଷଣ୍ଢ ତାକୁ ବାଡ଼େ ବାଡ଼େଇକି ଆଣୁଛି। ମୋ ରାଜ୍ୟରେ ତମେ ଗୋରୁକୁ ଏତେ ଧନ ଦେଉଛ, ନବରୀ ପଡ଼ିଆ ଆଜ୍ଞା, ମୁଁ ଆପଣଙ୍କ ରାଜ୍ୟରେ ଗୋଟେ ପ୍ରଜା, ଆଉ ଯେଉଁଠି ଚୋରି ନାରୀ ଆଉ ଯେଉଁ କଂସାରୀ ସେଇ ଜଣ ଜାଗାରେ ରହିବି। 4ଟା ଜାଗା ଦେଲେ ଆଜ୍ଞା, ମୋର ଜମି, ମୁଁ ଫସଲ କରିବି, ଯାହା କରିବି, ମୁଁ ରହିବି କେଉଁଠି ନା ଯା ସୁନାରେ ରହିବି। ଜାଗାର ମୁହୂର୍ତ୍ତେ ସୁନା ଅଛି, ମନ ବିଭ୍ରମ ହେଲା। ସବୁ ଯାଇକି ଗଲାକୁ ତାଙ୍କୁ ଦେଖି ବେଶୀ ଶୋଷ ହେଲା। ଜଣେ ଋଷି ସେ ତାଙ୍କ ତପସ୍ୟାରେ ବସିଛନ୍ତି, ଅଛି କି ନାହିଁ ନିଜ ଦେଇ ଉଭୟ ମତ ହେଲାଣି, ବ୍ରହ୍ମମଣ୍ଡଳରେ ଚିତ୍ତ ରହିଯାଇଛି, ମନ ରହିଯାଇଛି। ଇଏ ପାଣି ମାଗିଲେ, ସେ କାହିଁ ଶୁଣିବୁ। ଦେଖ ମୁଁ ଗୋଟେ ଦେଶ ରାଜା, ମୁଁ ଶୋଷରେ ପାଣି ମାଗୁଛି, ନିୟମ ଅଛି, ପାଣି ନ ଦେବା ପର୍ଯ୍ୟନ୍ତ ଇଏ ଗ୍ରହଣ କରିବେନି। କଳି କ'ଣ କରିଛି, ଗୋଟା ମଲା ସାପ ହେଇକି ପଡ଼ିଛି। ଆଉ ଇଏ ସବୁ କ'ଣ କଲେ, ଆଚ୍ଛା ଦେଖିଆ ଏ ତ ମୋ ଡାକ ଶୁଣୁନି, ଇଏ ପଚା ସାପୁଟାକୁ ୟା ବେକରେ ଗଳେଇ ଦେଲେ ସିଏ ଋଷିଙ୍କର ପୁଅ ଖେଳୁଥିଲା, ସେ ଦେଖିଲା ଯେ ଗୋଟା ସାପ କ'ଣ ପୁରା ହେଇଛି, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଗଲା। ଯେଉଁ ଲୋକ ଇଏ ସାପକୁ ମୋ ବାପା ଗଳରେ ପୁରେଇଛି ତାକୁ 7 ଦିନ ଭିତରେ ତଛ କରୁଛି। ସେତେବେଳେ ଆଙ୍କର ଚେତା ଆସିଗଲାଣି, ଆମେ ବି ରହିପାରିବାନି। କାହିଁକି ନା ପରିଚିତ ରାଜା ସିଏ କଳିର ପ୍ରଭାବରେ ଅଧମ ପକ୍ଷୀ ଚାଲିବେ। ସିଏ ଯଦି ଚାଲିଯାଏ କଳିର ପ୍ରଭାବ ବେଶୀ ବଢ଼ିଯିବ, ସାଧୁ ସନ୍ଥ ନ୍ୟାୟ ଇଏ ସବୁ ରହିବ ନାହିଁ। ଆଉ ତୁ ଆକୁ ଫେରେଇ ଦିଏ ନା, ମୁଁ ଦେଇପାରେ ଫେରେଇ ପାରିବି, ଯା ଗୋଟେ ଉପାୟ କର। ଯାଇ ପରିଚିତ ରାଜାଙ୍କୁ କୁହ, ସେ ସାଧୁ ସନ୍ନ୍ୟାସୀମାନଙ୍କୁ ଆଣି ଗଙ୍ଗା କୂଳରେ 7 ଦିନ ପର୍ଯ୍ୟନ୍ତ ଭାଗବତ ପ୍ରଚାର। ଇଏ ଅଭିଶାପ ଶୁଣିକି ପରୀକ୍ଷିତ କେବେ ଯାଇନାହାନ୍ତି ସାଧୁ ସୈନ୍ୟ ଡାକିବା ପାଇଁ। ଶୁକଦେବ କହୁଛି, ବ୍ୟାସଦେବ ଶୁକଦେବକୁ ପଠେଇଲେ, ତୁମେ ଯାଇକି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣାଅ। କହିଲେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁକଦେବ କଲେ। ଯେଉଁଦିନ 7 ଦିନ ସୈନ୍ୟ ଅଛନ୍ତି, ସାପ ମଟରେଣା ଲୋକ ଅଛନ୍ତି, ବେଦ ଅଧ୍ୟୟନ ଚାଲିଛି, ଆଉ ତଥ୍ୟ ପ୍ରସ୍ତୁତ
କ'ଣ କରିବ ସେଇଠୁ ଗୋଟେ ବ୍ରାହ୍ମଣ ବେଶ ଧରି କିଛି ଫଳ ଆଣିକି ମାନେ ପାଳନ କରିବେ କହିବେ ତ ପଇସା ସବୁ ସୁଖଦେବ କରି ତମେ ପାଳନ କର ଆଉ ଗୋଟିଏ ଭଲ ଆମ୍ବ ସେଇ ଆମ୍ବକୁ ଉଠେଇକି ଦେଖିଲେ କହିଲେ ମତେ ବସେ ତକେ କରନ୍ତୁ ମୋ ବସେ କ'ଣ କ'ଣ ଆସୁ ତାକୁ ଯେତେବେଳେ ଛଡ଼େଇ ଦିଅନ୍ତି ଚୋପାଟାକୁ ଗୋଟେ କୀଟ ରେଖା ହେଲା ଆଉ କିନ୍ତୁ ମାରିପାରୁନି କାହିଁକି ୟାଙ୍କର ଯାଇକି ବ୍ରହ୍ମ ଦ୍ୱାରରେ ପହଞ୍ଚିଗଲାଣି ନା ସିଏ ତେଜୁକୁ କିଏ ସମ୍ଭାଳିବ କହିଲା ନା ଆପଣ ଦେହ ତ୍ୟାଗ କରିସାରନ୍ତୁ ମୁଁ ଯାଇକି ମାରିବି ରଜ ମୁଁ ମାରିପାରିବି ଏ ଗଲା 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 କହିକି ଗଲେ ତାଙ୍କ ପୁଅ ଜନ୍ମଦେୟ ସେ କହିଲେ ସାର୍ ବ୍ରାହ୍ମଣଙ୍କ ଦ୍ୱାରା ମୋ ବାପା ମରିଲେ ବ୍ରାହ୍ମଣ ବଂଶର ଥିଲେ ଆଉ ସର୍ପ ଯଜ୍ଞ କଲେ ସବୁ ଯାକ ସର୍ପ ଆସିକି ଯଜ୍ଞରେ କହିଲେ ତାର ଉଦାହରଣ ଏ ଯେଉଁ ଏଇଟା ଆମ ଏଇ କାଟିକି ଗଲା ବେଳକୁ ଗୋଟା ମଉଜା ପଡ଼େ ସେଇଠି ଗୋଟା ଯଜ୍ଞ କୁଣ୍ଡ ବାହାରିଛି ଖାଲି ଟକେ ସାପ ହାଡ଼ ତାଙ୍କର ନାସ୍ତିକ ବୋଲି ଆସ୍ତିକ ବୋଲି ସନ୍ନ୍ୟାସୀ ଥିଲେ ସେ ବିବାହିତ ବାବୁ ତାଙ୍କ ବଂଶରେ ସମସ୍ତେ ମରିଯାଇଛନ୍ତି କେବଳ ଆସ୍ତିକ ଥିଲେ ତାଙ୍କର ସପ୍ତପୁରୁଷ ପାଣି ପାଉନାହାନ୍ତି ଗୋଟା ବଣା ଚେରୁକୁ ନିଆଁ ଚେରୁକୁ ଧରିକିରି ରହିଛନ୍ତି ଆଉ କାହିଁକି ମୂଷା ମାଟି ପଡ଼ୁଛି ଦାନ୍ତରେ କାମୁଡ଼ିକି ବେଣା ଚେରୁକୁ ଧରିଛନ୍ତି ଆଉ ଯେଉଁ ମୂଷା ଚାଲୁଛି ତ ପଡ଼ିଯିବେ ସବୁ ପଚାରିଲେ ତମେ କିଏ ନା ଆମେ ଅମକ ବଂଶର ବଂଶଧର ଆମକୁ କେହି ପାଣି ଦେଉନାହାନ୍ତି ଶାଗ ନାହିଁ ଆଉ ଆମେ ଉଦ୍ଧାର ହେଇପାରୁଛୁ ନା ସେ କେମିତି ଉଦ୍ଧାର ହେବ ନା ଆମ ବଂଶରେ ଜଣେ ଅଛି ସିଏ ଆବାର ସନ୍ନ୍ୟାସୀ ହେଇଯାଇଛି ତାଙ୍କ ନାଁ ହେଉଛି ଆସ୍ତିକ ତମକୁ ଉଦ୍ଧାର ମୁଁ କରିବି ଆଉ ମୁଁ ସାତ ନା ମୋ ଆଦେଶ ହେଲେ ଯାଅ ସବୁ ପ୍ରତିଜ୍ଞା କଲେ ମୋ ନାଁରେ ଯେଉଁ କନ୍ୟା ଥିବ ମୁଁ ସେଇଆକୁ ବାହାରେ ସର୍ପକନ୍ୟା ବାସୁଦେବ ଗୋଟେ ଝିଅ ଥିଲା ତା ନାଁ ହେଉଛି ଆସ୍ତିକ ଇଏ ସବୁ ବୁଲାବୁଲି ଯାଇ ସେଇଠି ପହଞ୍ଚିଲେ ନାଗରାଜ ତାର ଗୋଟେ କିମ୍ବଦନ୍ତୀ ଅଛି ବିନତା ଆଉ କଟୁ ଇଏ ହେଉଛନ୍ତି ଯିଏ ସବୁଦିନ ଦିନେ ଉଚ୍ଚସଭା ହସି ଘୋଡ଼ା ସେ ଉଡ଼ି ଯାଉଥିଲା କଟୁ ପଚାରିଲା ଆଚ୍ଛା ଉଚ୍ଚସଭା ଘୋଡ଼ାର ନାଣ୍ଡ ଧଳା ନା କଳା ଇଏ କହିଲା ଦିନଟା କହିଲା ଧଳା କିନ୍ତୁ ପ୍ରକୃତିରେ ଧଳା ସେଠୁ କଟୁ ତା ସାପ ପୁଅମାନଙ୍କୁ କହିଲା କେବେ ତାକୁ ଛାୟା କରିଦିଅ
ସେମିତି କଳା ଦେଖାଯିବ। କଳା ଦେଖା କଳାଟା ଆଉ ତୁ ହାରିଲୁ ଆଉ ତୁମର ଦାସୀ ହବୁ ଏ ଦାସୀ ଏମିତି ରହିଲା। କିଛି ଦିନ ପରେ ଦିନଟାର ଦୁଇଟା ଅଣ୍ଡା ଥିଲା। ଆସି ଏତେ ଦିନ ହେଲାଣି ଗୋଟାଏ ଅଣ୍ଡାକୁ ଭାଙ୍ଗିଗଲା। ତାଠୁ ବାହାରିଲା ଆଉ ଦିନ ଜନ୍ମ ସମୟ ହେଇନି, ଜନ୍ମ ସମୟ ହେଇନି। ସେ ସବୁ ଅଭିଶାପ ଦେଲା, ଦେଖ ତୁ ରାଗିକି ମୋର ସମୟ ହେଇନି। ସମୟ ହେଇନି ଆଉ ଏ ଯେଉଁ ଅଣ୍ଡା ତୁ ଆଉ ଫୁଟେଇବୁ ସେତେ ସେ ଉଦ୍ଧାର କରିବ। ସେ ପଳେଇଲା ଅରୁଣ, ସେ ସୂର୍ଯ୍ୟଙ୍କର ସବୁ ଚାଲିଲା ସାରଥି ହେଲା। କିଛି ଦିନ ପରେ ଗୌର ବାହାରିଲେ। ଗୌର ଦେଖିଲା ସେ ସାପ ଫାପ ସବୁ ଖାଏ। ଘଟଣା ସବୁ ଯାଇ ଶ୍ୱଶୁର ପାଖରେ ପହଞ୍ଚିଲା। ମା କ'ଣ କଲେ ମୋ ମା ଉଦ୍ଧାର ହବ? ନା ତୁ ଯଦି ଶ୍ୱଶୁର ଅମୃତ ଆଣି କଳା ଯାଇକି ନିଜ ଯୁଦ୍ଧ କଲା, ନିଜ ପାରିଲେ ନାହିଁ। ଦେଖ ଆମେ ମରିତ ତମକୁ ଅମୃତ ଦେବି, କିନ୍ତୁ ସେଟା ସବୁ ଅସୁର ହିଂସରନ୍ତି। ସେ ଯେଉଁ ଅମୃତ ପାଇଲେ ଆଉ ଅମର ହେଇଯିବେ। ତେଣୁ ତାଙ୍କୁ କହିବ ଗୋଟା ପୁଷ୍ପ ଗଜା ରଖିବେ, ସେଇଥିରେ ଅମୃତ ରହିବ। ତାଙ୍କୁ ତମେ ସ୍ନାନ କରିବା ପାଇଁ କହିଦେବ। ସେ ଯିବ ସ୍ନାନ କରିବା ପାଇଁ, ମୁଁ ସବୁ ଅମୃତକୁ ନେଇ ଆସିବି। ସବୁ ସାପଟାରେ ଯାଇକି ଗାଧେଇଗଲେ ଯେ ନିଜ ଅମୃତକୁ ନେଇକି ଚାଲି ଆସିଲେ। ଯିଏ କ'ଣ କଲେ ସେ ତ ପୁଷ୍ପ ଗଜାକୁ କାଟିଲେ। ସାପମାନଙ୍କର ଦୁଇଟା ଜୀବ ପୁଷ୍ପ ଗଜା ଢେକିକି ନେଇଗଲା। ସେଠୁ କଟୁ ଆସି ଅଭିଶାପ ଦେଲା ଯେ ତମେ ଅଗ୍ନିରେ ସମସ୍ତେ ମରିବ। ସବୁ ଯାଇକି ସ୍ୱାମୀଙ୍କ ପାଖରେ ଯାଇକି ଜଣେଇଲେ। ସ୍ୱାମୀ କହିଲେ ଦେଖ ଏ ଯେଉଁ ତୁମର ଭଉଣୀ ତାକୁ ତମେ ଯତ୍ନରେ ପାରିବ, ତାର ଯେଉଁ ସନ୍ତାନ ହବ ସେଇ ତମକୁ ଉଦ୍ଧାର କରିବ। ତାଙ୍କର ଆସ୍ତିକର ଆଉ ୟାଙ୍କର ବିବାହ ହେଇଗଲା। ଯିଏ ତ ଆବାଳ ବ୍ରହ୍ମଚାରୀ, ଇଏ ସଂସାରିକ କ'ଣ କିଛି ଜାଣୁନି। ଇଏ କହିଲେ ଦେଖ ମୋତେ କେବେ ତୁମେ ଖରାପ କିଛି କହିବ ନାହିଁ, ଆଉ ଯେଉଁଦିନ ମୁଁ ତୁମର ଦୋଷ ଦେଖିବି ସେଇଦିନ ତୁମକୁ ପରିତ୍ୟାଗ କରିବି। ଇଏ ତୁମ ଯତ୍ନ ସହକାରେ ସେବା କରନ୍ତି। ଆଉ ଏଇଟା ପାଖରେ ରହିକି ମୋତେ ଟିକେ ଭଲ ଭାବରେ ତପସ୍ୟା କରିବା ପାଇଁ ପଡ଼ୁନି। ତାକୁ କେମିତି ବିଦା କରିବି? ସବୁ ଶୋଇଛନ୍ତି। ସନ୍ଧ୍ୟା ଆଗତ ଦେଖ ସନ୍ଧ୍ୟା ସମୟରେ ଯଦି ସ୍ୱାମୀ ଉପଯୁକ୍ତ ସନ୍ଧ୍ୟା କର୍ମ ନ କରେ ସିଏ ଉଠିବେ, ମୁଁ ଏଇ ଡାକିବି, ସେ ଉଠିବେ କହିବେ ମୋତେ କାହିଁକି ଡାକିବି? ଯେଣୁ ମାରିଲେ ଗୋହତ୍ୟା ତେଣୁ ମାରିଲେ ବ୍ରହ୍ମହତ୍ୟା। ତଥାପି ମୋତେ ବହୁତ ପରିତ୍ୟାଗ କରନ୍ତୁ, ମୁଁ ତାଙ୍କ ଧର୍ମକୁ କେବେ ଯୁଦ୍ଧ କରିବି ନାହିଁ। ସବୁ ଡାକିଲେ କ'ଣ ଆଜ୍ଞା ସନ୍ଧ୍ୟା ଆସିଲାଣି, ଆପଣ ସନ୍ଧ୍ୟା ହେଲାଣି। ଦେଖିଲେ ଦେଖିଲା ବେଳକୁ ଧରିଆ ବାଟ ସୂର୍ଯ୍ୟ ଅଛନ୍ତି। ବାହାରିଲା ବେଳକୁ ବାପ ଘରକୁ ଦୁଃଖ ନାହିଁ, ଗୋଟା ଉଦ୍ଦେଶ୍ୟ ପୂରଣ ହେଇପାରିଲାନି ନା କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା
ହେଲା ପରେ ନାଇଁ ଆଶା ପୂରଣ ହେବ ତାଙ୍କର ପୁଅ ହେଲା ତା ନା ଆସ୍ତିକ ଡାକ ହେଇଥିବାରୁ ତାଙ୍କ ନାଁ ହେଲା ଆସ୍ତିକ ସେ ଯାଉଛନ୍ତି ଆଉ କବି ଏମାନେ ଉଦାର ହେଇଗଲେ ତେଣୁ ସେଇଟା ମହାଭାରତରେ କୁହାଯାଇଛି ଯଦି ସର୍ପ ଆଘାତ କରିବା ପାଇଁ ଆସିଥାଏ ତେବେ ସର୍ପ ଯଦି ଆସ୍ତିକ ଆସ୍ତିକ ବୋଲି 3 ଥର କହିଲେ ସେ କହିବେ ସେମିତି କଳିର ମହାବଳିଆ ଏଇଠି ବର୍ତ୍ତମାନ କଳିର ପ୍ରଭାବ ବଢ଼ି ଯିବାରୁ ବିଭିନ୍ନ ପ୍ରକାର ଲୋକ ନିଜର ଉଦ୍ଦେଶ୍ୟ ପ୍ରଧାନ କରିବା ପାଇଁ ବିଭିନ୍ନ ପ୍ରକାର ଥଣ୍ଡା ଶିଳ୍ପ ଧରିକି ଲୋକମାନଙ୍କୁ ମୋହିତ କରୁଛି କିନ୍ତୁ ସେଥିରେ ଜନସମାଜ ଭ୍ରମିତ ହୁଅନ୍ତୁ ନାହିଁ ଭ୍ରମିତ ହୁଅନ୍ତୁ ନାହିଁ ଆଉ ଏତିକି ହଉ ହଁ